ପୁଣି ଶ୍ରୀମନ୍ଦିରରେ ମହା ଅଘଟଣ ଭାଙ୍ଗିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷର ରଥ ଅଖ ଭଙ୍ଗା ଅଖକୁ ବଦଳାଇବା ପାଇଁ ଗତକାଲି ବିଳମ୍ବିତ ରାତିରେ ଜେସିବି ଲଗାଇ ବଡ଼ଦାଣ୍ଡ ଖୋଳାଯାଇଛି। ଆଜି ଅଖ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ପ୍ରତ୍ନତତ୍ତ୍ୱ ବିଭାଗର କୋର୍ କମିଟି, ପୂର୍ତ୍ତ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନେଇ ଗଠିତ ରଥ ଯାଞ୍ଚ କମିଟି ତିନୋଟି ରଥର ଯାଞ୍ଚ କରିବାରୁ ନନ୍ଦିଘୋଷ ରଥର ଅଖ ଭାଙ୍ଗିଥିବା ଜଣାପଡ଼ିଥିଲା। ଦୁଇ ଚକରେ ଲାଗିଥିବା ରଥ ତୁମ୍ଭ ପାଖରୁ ଦୁଇଫାଳ ହୋଇଯାଇଛି। ଅଖର ଦୁଇଫାଳରୁ ଗୋଟିଏ ପାର୍ଶ୍ୱ ଉପରକୁ ଉଠିଯାଇଥିବା ବେଳେ ଏହା ଉପରେ ଲାଗିଥିବା ଦଣ୍ଡା, ଗୁଜ, ଜଳଯନ୍ତ୍ର, ଗଳୟ ସବୁ ଅନ୍ୟ ପାର୍ଶ୍ୱକୁ ଢଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ତିନି ରଥର ଚାରି ନହକା ମଧ୍ୟ ଉଠିସାରିଛି। ଅଖର ପରିବର୍ତ୍ତନ ପାଇଁ ରାତି ପ୍ରାୟ 11ଟାରେ ପୂର୍ତ୍ତ ବିଭାଗ ପକ୍ଷରୁ ଧଳା ଗାର ଚିହ୍ନ ଦେଇ ଡ୍ରିଲିଂ ମେସିନ୍ ଜରିଆରେ ଖନନ କରାଯାଇଥିଲା। ପ୍ରଥମେ ଡ୍ରିଲିଂ ମେସିନ୍ରେ ଦୁଇ ଚକ ତଳ ଖନନ କରାଯାଇଥିଲା, ପରେ ଜେସିବି ଲଗାଇ ବଡ଼ ବଡ଼ ଗାତ ଖୋଳାଯାଇଛି।